ପ୍ରତିଦିନ ଜୀବନରେ ଦରକାରରେ ଆସୁଥିବା କିଛିଟା ଜରୁରୀ ଟିପ୍ସ। ଶୀତ ଦିନ ଆସିଗଲାଣି। ଆପଣ ନିଜର ତ୍ୱଚା ଓ ଚୁଟି ଆଦିର ଯତ୍ନ ନିଅନ୍ତୁ। ଆପଣ ଯେତେବେଳେ ଖରାକୁ ଯାଉଛନ୍ତି ସନସ୍କ୍ରିନ୍ ଲୋସନ୍ ଲଗେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ମୁହଁ କଳା ପଡ଼ିବ ନାହିଁ। ଯେଉଁମାନଙ୍କ ଗୋଇଠି ଫାଟୁଛି, ସେମାନେ ରାତିରେ ଶୋଇବା ବେଳେ ଗୋଡ଼କୁ ଭଲ ଭାବରେ ଧୋଇ ସେଥିରେ ନଡ଼ିଆ ତେଲ ବା ଭେସଲିନ୍ ମାଲିସ କରିକି ଶୁଅନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କ ତ୍ୱଚାରେ ଆଲୋଭେରା ଜେଲ୍ ଲଗାନ୍ତୁ, ଯାହାଦ୍ୱାରା ଚେହେରା କୋମଳ ହୋଇଥାଏ। ଗାଧୋଇବା ସମୟରେ ଯଦି କେଶ ଧୋଉଛନ୍ତି, ତେବେ କେଶ ଉପୁଡ଼ିବାର ସମ୍ଭାବନା ଥାଏ। ତେଣୁ ଗାଧୋଇବା ବେଳେ କେଶ ବାନ୍ଧି ରଖନ୍ତୁ। ଦିନରାତି ସବୁବେଳେ ଚା' ପିଇବା ହେତୁ ଶରୀରର ହାଡ଼ ଦୁର୍ବଳ ହୋଇଥାଏ ଏବଂ ଚେହେରା ବୟସ୍କ ପରି ଦେଖାଯାଇଥାଏ। ପେଟର କିଛି ସମସ୍ୟା ଥିଲେ ମସୁର ଡାଲି କରି ଖାଆନ୍ତୁ, ପେଟ ସମସ୍ୟା ଦୂର ହେବ। ସକାଳ ଏବଂ ରାତିରେ ଭୋଜନ ସମୟରେ 2 କୋଲା ରସୁଣ ଖାଇବା ଦ୍ୱାରା ଓଜନ ଜଲ୍ଦି କମିଥାଏ। ଯଦି ଆପଣଙ୍କୁ ଅଳ୍ପ କାମ କରିସାରିବା ପରେ ହାଲିଆ ଲାଗୁଛି, ତେବେ ଆପଣ କିଛି ଗୁଡ଼ ଖାଆନ୍ତୁ। ଆପଣଙ୍କୁ ଭରପୁର ମାତ୍ରାରେ ଏନର୍ଜି ମିଳିଥାଏ।